ଏହି ଧାରାବାହିକରେ ଆମେ ବିଭିନ୍ନ ପ୍ରକାର ରୋଗ ସମ୍ପର୍କରେ ସୂଚନା ଦେବୁ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ, ଯେମିତିକି ଆମର ରୋଗୀମାନେ ସହଜରେ ତାଙ୍କ ରୋଗକୁ ବୁଝିପାରିବେ। ଆଜି ଆରମ୍ଭରେ ଆମେ ଡାଇବେଟିସ୍ ସମ୍ପର୍କରେ ଆଲୋଚନା କରିବା। ଡାଇବେଟିସ୍, ଯାହାକୁ ଓଡ଼ିଆରେ ମଧୁମେହ ବା ବହୁମୂତ୍ର ରୋଗ ବୋଲି କୁହାଯାଏ। ଏହି ରୋଗରେ ଅଧିକ ପରିସ୍ରା ହେଉଥିବାରୁ ଏହାକୁ ବହୁମୂତ୍ର ବୋଲି କୁହାଯାଏ। ପୁଣି ଏହି ରୋଗରେ ରକ୍ତରେ ଶର୍କରା ବା ସୁଗାରର ସ୍ତର ଅଧିକ ହେଉଥିବାରୁ ଏହାକୁ ମଧୁମେହ ବୋଲି କୁହାଯାଏ। ମଧୁ ଅର୍ଥାତ୍ ମିଠା ବା ଶର୍କରା ବା ସୁଗାର। ଜଣକୁ ମଧୁମେହ ରୋଗ ହୋଇଛି କି ନାହିଁ, ତାହା ଆମେ ରକ୍ତରେ ଶର୍କରା ବା ବ୍ଲଡ ସୁଗାର ପରୀକ୍ଷା କରି ଜାଣିପାରିବା। ସାଧାରଣ ମଣିଷମାନେ ଦିନରେ 3 ଥର ଖାଆନ୍ତି। ସକାଳେ ଜଳଖିଆ, ଦ୍ୱିପ୍ରହରେ ମଧ୍ୟାହ୍ନ ଭୋଜନ ତଥା ରାତିରେ ରାତ୍ରି ଭୋଜନ। ଏହା ସହିତ ହ୍ରାସ ବୃଦ୍ଧି ହୁଏ ରକ୍ତରେ ଶର୍କରାର ସ୍ତର। ଖାଦ୍ୟ ଖାଇନଥିଲେ ଜଣେ ସୁସ୍ଥ ଓ ସ୍ୱାଭାବିକ ମଣିଷର ରକ୍ତରେ ଶର୍କରା ପରିମାଣ 70ରୁ 110 ମିଲିଗ୍ରାମ ପ୍ରତିଶତ ହୋଇଥାଏ ଏବଂ ଖାଦ୍ୟ ଖାଇବାର 2 ଘଣ୍ଟା ପରେ 80ରୁ 140 ମିଲିଗ୍ରାମ ପ୍ରତିଶତ ହୋଇଥାଏ। ରକ୍ତରେ ଏହି ଶର୍କରା ସ୍ତର ଅସ୍ୱାଭାବିକ ଭାବରେ ବଢ଼ିଗଲେ ଆମେ ଜାଣୁ ଯେ ମଧୁମେହ ରୋଗ ହୋଇଛି। ଆପଣମାନେ ଜାଣନ୍ତି ଯେ ଜ୍ୱର ଅନେକ ପ୍ରକାରର, ଯଥା ଟାଇଫଏଡ୍ ଜ୍ୱର ବା ଆନ୍ତରିକ ଜ୍ୱର, ମ୍ୟାଲେରିଆ ଜ୍ୱର, ନିମୋନିଆ ଜ୍ୱର, ପୁଣି ଭାଇରାଲ ଫିଭର ବା ବିଷାଣୁଜନିତ ଜ୍ୱର। ଭିନ୍ନ ଭିନ୍ନ ପ୍ରକାରର ଜ୍ୱରର କାରଣ ଭିନ୍ନ ଭିନ୍ନ, ତେଣୁ ଚିକିତ୍ସା ମଧ୍ୟ ଭିନ୍ନ ହୋଇଥାଏ। ଗୋଟିଏ ଜ୍ୱରର ଚିକିତ୍ସା ଅନ୍ୟ ଏକ ଜ୍ୱରରେ ଦେଲେ ଉପଶମ ହୋଇନଥାଏ। ଠିକ୍ ସେହିପରି ଡାଇବେଟିସ୍ ବା ମଧୁମେହ ରୋଗରେ ମଧ୍ୟ କାରଣ ଭିନ୍ନ ଭିନ୍ନ ହୋଇଥାଏ, ପ୍ରକାର ଭିନ୍ନ ଭିନ୍ନ ହୋଇଥାଏ ଏବଂ ସେଗୁଡ଼ିକର ଚିକିତ୍ସା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଦୁର୍ଭାଗ୍ୟବଶତଃ ଅଧିକାଂଶ ଡାଇବେଟିସ୍ ରୋଗୀ ଜାଣିଥାନ୍ତି ଯେ ତାଙ୍କର ଡାଇବେଟିସ୍ ରହିଛି, କିନ୍ତୁ କେଉଁ ପ୍ରକାର ଡାଇବେଟିସ୍ ତାହା ଜାଣିନଥାନ୍ତି। ତେଣୁ ତାଙ୍କର ଚିକିତ୍ସା ନିର୍ଦ୍ଦିଷ୍ଟ ହୋଇପାରିନଥାଏ। ଆଜିର ଅଧ୍ୟାୟରେ ଆମେ ଏହି ଡାଇବେଟିସ୍ର ଭିନ୍ନ ଭିନ୍ନ ପ୍ରକାର ସମ୍ପର୍କରେ ଜାଣିବା ଏବଂ ତାହାର ଲକ୍ଷଣକୁ ଅନୁଧ୍ୟାନ କରି ନିଜେ ନିଜର ଡାଇବେଟିସ୍ର ପ୍ରକାରଭେଦ ସମ୍ପର୍କରେ ଜାଣିବା। ତାହେଲେ ଆମେ ଏହି ଡାଇବେଟିସ୍ରୁ ମୁକ୍ତି ପାଇପାରିବା। ଅନେକର ଧାରଣା ଅଛି ଯେ ଡାଇବେଟିସ୍ ଥରେ ହେଲେ ଭଲ ହୁଏ ନାହିଁ, କିନ୍ତୁ ଭାରତରେ ଅଧିକାଂଶ ରୋଗୀ ଯେଉଁ ଟାଇପ୍ 2 ଡାଇବେଟିସ୍ ବା ଦ୍ୱିତୀୟ ପ୍ରକାରର ଡାଇବେଟିସ୍ର ଅନ୍ତର୍ଭୁକ୍ତ, ସେମାନେ ନିୟମିତ ଔଷଧ ସେବନ ଏବଂ ଖାଦ୍ୟ ନିୟନ୍ତ୍ରଣ ସହିତ ଜୀବନଚର୍ଯ୍ୟାରେ ପରିବର୍ତ୍ତନ କଲେ ସେମାନେ ଡାଇବେଟିସ୍ରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିବେ। ଡାଇବେଟିସ୍ କହିଲେ ଆମେ କାହାକୁ ବୁଝୁ? ଯେଉଁ ରୋଗରେ ରକ୍ତର ଶର୍କରା ବା ସୁଗାର ବଢ଼ିଯାଏ ତାହାକୁ ଆମେ ଡାଇବେଟିସ୍ କହୁ। କିନ୍ତୁ ଏମିତି ଅନେକ ରୋଗ ଅଛି ଯେଉଁଥିରେ ରକ୍ତର ଶର୍କରା ସ୍ତର ବଢ଼ିଯାଇଥାଏ। ତେଣୁ ଡାଇବେଟିସ୍ କହିଲେ ଆମେ କୌଣସି ନିର୍ଦ୍ଦିଷ୍ଟ ରୋଗ ନୁହେଁ, ବରଂ ଅନେକ ରୋଗକୁ ବୁଝିଥାଉ ଯେଉଁଥିରେ ରକ୍ତର ଶର୍କରା ବଢ଼ିଯାଇଥାଏ। ଏହି ଦୃଷ୍ଟିରୁ ଟାଇପ୍ 1 ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍, 1.5 ଡାଇବେଟିସ୍ ଓ ଜେଷ୍ଟେସନାଲ ଡାଇବେଟିସ୍, ଏହି ପ୍ରକାର 4ଟି ପ୍ରମୁଖ ଡାଇବେଟିସ୍ ରହିଛି। ଟାଇପ୍ 1 ଡାଇବେଟିସ୍ ବା ପ୍ରଥମ ପ୍ରକାରର ମଧୁମେହ ରୋଗ। ଏହି ରୋଗଟି ସାଧାରଣତଃ ଛୋଟ ଛୁଆଙ୍କ ଠାରେ ଆରମ୍ଭ ହୋଇଥାଏ। ଛୋଟ ଛୁଆ ଅର୍ଥାତ୍ 20 ବର୍ଷରୁ କମ୍ ବୟସ୍କ ରୋଗୀଙ୍କ ଠାରେ ଏହା ଆରମ୍ଭ ହୁଏ। ଏଥିରେ ଅଗ୍ନାଶୟ ବା ପାନକ୍ରିଆଜରେ ଇନ୍ସୁଲିନର କ୍ଷରଣ ଅଳ୍ପ ହୋଇଯାଇଥାଏ। ଫଳରେ ଏହି ରୋଗୀଙ୍କୁ ବାହାରୁ ଇନ୍ସୁଲିନ ସୁଜା ବା ଇଞ୍ଜେକ୍ସନ ନେବାକୁ ପଡ଼ିଥାଏ। ଏମାନଙ୍କୁ ବଟିକା କାମ କରିନଥାଏ। ସୌଭାଗ୍ୟବଶତଃ ଏହି ରୋଗୀଙ୍କ ସଂଖ୍ୟା ଅପେକ୍ଷାକୃତ ଅଳ୍ପ ହୋଇଥାଏ। ଆମ ଶରୀରରେ ଅଗ୍ନାଶୟ ବା ପାନକ୍ରିଆସ୍ ଗ୍ରନ୍ଥି ରହିଛି। ଏଥିରୁ ଇନ୍ସୁଲିନ ନାମକ ହରମୋନ୍ କ୍ଷରଣ ହୁଏ। ଇନ୍ସୁଲିନ ଆମର ରକ୍ତ ଶର୍କରା ବା ବ୍ଲଡ୍ ସୁଗାରକୁ ନିୟନ୍ତ୍ରଣ କରେ। ଶରୀରରୁ ଇନ୍ସୁଲିନ ଉତ୍ପାଦନ କମିଗଲେ ବା ଜୀବକୋଷିକା ଉପରେ ପ୍ରଭାବ ନ ପକାଇଲେ ମଧୁମେହ ରୋଗ ହୋଇଥାଏ। ଟାଇପ୍ 2 ଡାଇବେଟିସ୍ ବା ଦ୍ୱିତୀୟ ପ୍ରକାରର ମଧୁମେହ ରୋଗ। ଏହି ରୋଗରେ ଅଗ୍ନାଶୟ ବା ପାନକ୍ରିଆଜର କାର୍ଯ୍ୟକାରିତା ସ୍ୱାଭାବିକ ଥାଏ, ତେଣୁ ଇନ୍ସୁଲିନର କ୍ଷରଣ ସ୍ୱାଭାବିକ ଭାବରେ ହେଉଥାଏ, କିନ୍ତୁ ଏହି ଇନ୍ସୁଲିନ କାମ କରେ ନାହିଁ। ଆମ ଭାରତରେ ଦେଖାଯାଉଥିବା ଡାଇବେଟିସ୍ ରୋଗୀଙ୍କ ମଧ୍ୟରେ ଏହି ପ୍ରକାରର ମଧୁମେହ ରୋଗ ସର୍ବାଧିକ ଅଟେ। ଆମ ମନରେ ଗୋଟିଏ ପ୍ରଶ୍ନ ଆସିପାରେ ଯେ ଯଦି ରକ୍ତରେ ଇନ୍ସୁଲିନର ସ୍ତର ସ୍ୱାଭାବିକ ଅବସ୍ଥାରେ ଅଛି, ଯଦି ଏହା ହ୍ରାସ ପାଇନାହିଁ, ତାହେଲେ ରକ୍ତ ଶର୍କରା ବଢ଼ୁଛି କାହିଁକି? ତାର କାରଣ ହେଉଛି ଏହି ରୋଗୀଙ୍କର ଇନ୍ସୁଲିନ ସ୍ତର ସ୍ୱାଭାବିକ ଅଛି, କିନ୍ତୁ କାମ କରୁନାହିଁ, ଯାହାକୁ ଇନ୍ସୁଲିନ ରେଜିଷ୍ଟାନ୍ସ ବୋଲି କୁହାଯାଏ। ମଣିଷର ଜୀବ କୋଶିକା ଗୁଡ଼ିକ ଦେହରେ ଥିବା ଇନ୍ସୁଲିନକୁ ମାନନ୍ତି ନାହିଁ, ତେଣୁ ରକ୍ତର ଶର୍କରା ବଢ଼ିଯାଏ। ଏମାନଙ୍କ ପାଇଁ ଇନ୍ସୁଲିନ ବାହାରୁ ଦେବା ଦରକାର ନାହିଁ। କାହିଁକି ନା ଇନ୍ସୁଲିନ ତ ଦେହରେ ଅଛି, ବାହାରୁ ଦିଆଯିବ କାହିଁକି? ବରଂ ଜୀବକୋଶିକା ଗୁଡ଼ିକୁ ଇନ୍ସୁଲିନ ପ୍ରତି ସମ୍ବେଦନଶୀଳ କରିବା ପାଇଁ କିଛି ଔଷଧ ଦେବାକୁ ପଡ଼ିଥାଏ, ଯେଉଁଟାକୁ ପାଟି ବାଟେ ଲୋକମାନେ ଖାଇପାରିବେ ଆଉ ଇଞ୍ଜେକ୍ସନ ବାଟେ ନେବା ଦରକାର ପଡ଼େ ନାହିଁ। ଏଥିରୁ ଆମେ ଜାଣିଲୁ ଯେ ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କୁ ଇନ୍ସୁଲିନ ନୁହେଁ, ବରଂ ବଟିକା ଦରକାର। ଯଦିଓ ସ୍ଥଳ ବିଶେଷରେ ଆମକୁ ଇନ୍ସୁଲିନ କେବେ କେବେ ନେବାକୁ ପଡ଼ିଥାଏ। ଟାଇପ୍ 1 ଡାଇବେଟିସ୍ ଯେଉଁଠି ଅଳ୍ପ ବୟସ୍କମାନଙ୍କୁ ହୋଇଥାଏ, ସେଠାରେ ଟାଇପ୍ 2 ଡାଇବେଟିସ୍ ବୟସ୍କ ଲୋକଙ୍କୁ ହୋଇଥାଏ, ଯେଉଁମାନଙ୍କର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ। ଟାଇପ୍ 2 ଡାଇବେଟିସ୍ ରୋଗୀଗୁଡ଼ାଙ୍କର ଶାରୀରିକ ଗଠନ ଟାଇପ୍ 1 ଡାଇବେଟିସ୍ ରୋଗୀଙ୍କର ଠିକ୍ ଓଲଟା। ଟାଇପ୍ 1 ଡାଇବେଟିସ୍ ଯେଉଁଠି ପତଳା ହୋଇଥାନ୍ତି, ଟାଇପ୍ 2 ଡାଇବେଟିସ୍ ରୋଗୀଗୁଡ଼ିକ ଖୁବ୍ ମୋଟା ହୋଇଥାନ୍ତି ଏବଂ ପୃଥୁଳ। ଟାଇପ୍ 1 ଡାଇବେଟିସ୍ ରୋଗୀଙ୍କଠାରେ ଇନ୍ସୁଲିନର କ୍ଷରଣ ଅଳ୍ପ ହୋଇଯାଇଥାଏ। ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କଠାରେ ଇନ୍ସୁଲିନର କ୍ଷରଣ ସ୍ୱାଭାବିକ ଭାବରେ ହେଉଥାଏ, କିନ୍ତୁ ଏହି ଇନ୍ସୁଲିନ କାମ କରେ ନାହିଁ। ଟାଇପ୍ 1 ଡାଇବେଟିସ୍ ରୋଗୀଙ୍କୁ ଇନ୍ସୁଲିନ ସୁଜା ବା ଇଞ୍ଜେକ୍ସନ ନେବାକୁ ପଡ଼ିଥାଏ। ଦ୍ୱିତୀୟ ପ୍ରକାରର ମଧୁମେହ, ଯେଉଁଥିରେ କିଛି ଡାଇବେଟିସ୍ ବଟିକା ଖାଇ ସେମାନଙ୍କର ରକ୍ତ ଶର୍କରାକୁ ନିୟନ୍ତ୍ରଣ କରାଯାଇପାରେ। ଟାଇପ୍ 1 ଓ ଟାଇପ୍ 2 ଡାଇବେଟିସ୍ର କିଛି କିଛି ଲକ୍ଷଣକୁ ମିଶାଇ ତୃତୀୟ ପ୍ରକାର ଡାଇବେଟିସ୍ ରୋଗ ଅଛି, ଯାହାକୁ ଆମେ 1.5 ଡାଇବେଟିସ୍ ବୋଲି କହିଥାଉ। ଏହା ବୟସ୍କଙ୍କ ଠାରେ ଦେଖାଦିଏ, କିନ୍ତୁ ଏମାନେ ପତଳା ହୋଇଥାନ୍ତି ଏବଂ ଏଥିରେ ଇନ୍ସୁଲିନ ସ୍ତର ଯଦିଓ କମିଥାଏ, ତଥାପି ପ୍ରାୟତଃ ଏମାନଙ୍କୁ ଇନ୍ସୁଲିନ ଇଞ୍ଜେକ୍ସନ ବା ସୁଜା ନେବାକୁ ପଡ଼ିନଥାଏ। ଚତୁର୍ଥ ପ୍ରକାର ରୋଗ ହେଉଛି ଜେଷ୍ଟେସନାଲ ଡାଇବେଟିସ୍, ଯାହାକି ଗର୍ଭାବସ୍ଥାରେ ପ୍ରଥମ ଥର ପାଇଁ ଦେଖାଦିଏ। ଡାଇବେଟିସ୍ ରୋଗରେ କେବଳ ଔଷଧ ଉପରେ ନିର୍ଭର କଲେ ହେବ ନାହିଁ, ଏହା ସହିତ ଆମକୁ ଜୀବନଚର୍ଯ୍ୟାରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକ। ଆମକୁ ଅଧିକ ବ୍ୟାୟାମ କରିବାକୁ ପଡ଼ିବ ଏବଂ ଆମକୁ ଖାଦ୍ୟ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏଥିସହିତ ଯୋଗର ମଧ୍ୟ ଭୂମିକା ରହିଛି। ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନାର ଏହି ଅଧ୍ୟାୟଟି କେବଳ ଏକ ଉପକ୍ରମ ମାତ୍ର। ଆମେ ଡାଇବେଟିସ୍ ସମ୍ପର୍କରେ ବିସ୍ତାରରେ ଜାଣିବା ଆଗାମୀ ଅଧ୍ୟାୟ ଗୁଡ଼ିକରେ। ଏଥିରେ କ'ଣ ଖାଇବାକୁ ହୁଏ, କ'ଣ ଖାଇବାକୁ ମନା, କି କି ବ୍ୟାୟାମ କରିବାକୁ ପଡ଼ିବ, କି କି ପଥି ଖାଇବାକୁ ପଡ଼ିବ, କି କି ଯୋଗ କରିବାକୁ ପଡ଼େ, କି କି ଔଷଧ ଆବଶ୍ୟକ ଏବଂ ଏଥିରେ ଜୀବନଚର୍ଯ୍ୟାରେ କି କି ପରିବର୍ତ୍ତନ ଆବଶ୍ୟକ, ଏ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ବିସ୍ତାରରେ ଜାଣିବା। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତେବେ ମନ୍ତବ୍ୟରେ ନିଶ୍ଚୟ ଜଣାନ୍ତୁ। ଆମେ ଆଗାମୀ ଅଧ୍ୟାୟରେ ତାହାର ସମାଧାନ କରିବୁ। ସ୍ୱାସ୍ଥ୍ୟ ସମ୍ପର୍କରେ ନିୟମିତ ଓଡ଼ିଆରେ ଆଲୋଚନା ପାଇଁ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ।